ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ କିଛି ପ୍ଲାନିଂ ଥିଲାନି, ସେମାନଙ୍କର ପ୍ଲାନିଂ ଥିଲା। ମାନେ ଆମେ ଜଏଣ୍ଟ ଫ୍ୟାମିଲି ଯେହେତୁ, ଆମର ମୋ ଯା ଆଉ ଝିଅ, ମୋ ଯାଆର ଭଉଣୀ, ସେମାନେ ନନ୍ଦନକାନନ ଯିବା ପାଇଁ ବାହାରିଲେ। ଆଉ ମୋତେ ହଠାତ୍ କିଣି କହିଲେ ଯେ ଦିଦି ଯିବା। ତାପରେ ବାବୁ ବି କହିଲେ, ନା ସେମାନେ ଯାଉଛନ୍ତି, ତୁ ତା ସାଙ୍ଗରେ ତାଙ୍କ ସାଙ୍ଗରେ ଯା, ନହେଲେ ସିଏ କେତେବେଳେ ଯିବେ ଆସିବେ ବୁଲାବୁଲି ପାରିବେନି। ଆମ ଦିଅର ବି ଯାଇଥିଲେ। ଆଉ ମୁଁ ରାଜି ଥିଲିନି ଯିବା ପାଇଁ, କିନ୍ତୁ ସେମାନେ ସେମାନେ ବାଧ୍ୟ କରନ୍ତୁ କି ନ କରନ୍ତୁ, କରିଛନ୍ତି। ତଥାପି ଯା ବହୁତ ବାଧ୍ୟ କରିଛି, ଝିଅ ବି ଗଲା, ବାବୁ ବି କହିଲେ, ନା ତୁ ଯା, ତାଙ୍କ ସାଙ୍ଗରେ ଟିକେ ବୁଲାବୁଲି କରିକି ଆସିବୁ ନା ଛୁଆଙ୍କୁ ବି ବୁଲେଇ ଆଣିବୁ। ସେଇଥିପାଇଁ ଗଲି। ଯାଇକି ଟ୍ରେନ୍ ପୁରା ଇନ୍ ଟାଇମ୍ରେ ପହଞ୍ଚିଗନୁ। ଆମେ ପହଞ୍ଚିଛୁ, ସାଙ୍ଗେ ସାଙ୍ଗେ ଗାଡ଼ିଟା ଆଇଲା ଆଉ ବସିଗଲୁ। ଆଉ ସକାଳୁ ଯେହେତୁ ବାହାରିଥିଲୁ, କିଛି ଖାଇନଥିଲୁ, ଆଉ କ'ଣ ଖାଇବୁ? ସେଠି ସିଙ୍ଗଡ଼ା ଖାଇଲୁ ଆଉ ଚଟପଟି ଖାଇଲୁ। ଆଉ ଟ୍ରେନ୍ରେ ତ ଜାଣିଛନ୍ତି, ବହୁତ ଟେଷ୍ଟ ଲାଗେ ଟ୍ରେନ୍ ଖାଇବାଟା। ହାଇଜେନିକ୍ ହେଇଥିବନି, କିନ୍ତୁ ଟେଷ୍ଟ ବଢ଼ିଆ ଲାଗେ ବୋଲି ଆମେ ଖାଇଲୁ। ଖାଇକି ଯାଇ ପହଞ୍ଚିଗଲୁ ବାରଙ୍ଗ ଷ୍ଟେସନ୍। ବାରଙ୍ଗ ଷ୍ଟେସନ୍ରୁ ପହଞ୍ଚିକି ନନ୍ଦନକାନନ ଏଣ୍ଟ୍ରି କଲୁ। ଆମେ ଯେଉଁ ସାଇଡ଼୍ରେ ଏଣ୍ଟ୍ରି କଲୁ, ସେ ଚିଲଡ୍ରେନ୍ ପାର୍କ ଥିଲା, ତା ପାଖେ ପାଖେ ଆମେ ଗଲୁ। ସେଠି ବାଘ, ବହୁତ ପ୍ରକାର ବାଘ। ଆମେ ପ୍ରାୟ 15 20ଟା ଖଣ୍ଡେ ବାଘ ଦେଖିଛୁ, ଅଲଗା ଅଲଗା ପ୍ରକାର ବାଘ। ମାନେ ଏ ଗଛ ଉପରେ ବସିଛନ୍ତି, ଚିତା ବାଘ, କଲରାପତରିଆ ବାଘ, ଧଳା ବାଘ, ବହୁତ ପ୍ରକାର ବାଘ ଦେଖିଲୁ। ଆଉ ଝିଅ ବହୁତ ଖୁସି ହେଉଥିଲା ଦେଖୁଛନ୍ତି। ଆମ ସାନ ଝିଅ ବହୁତ ଦିନ ହେଲା ବାହାରିଥିଲା ଯିବା ପାଇଁ, ସେଇଥିପାଇଁ ଯାଇଥିଲାନି। ଯେହେତୁ ଯାଇକି ବହୁତ ଖୁସି, ସେ ନାଚି ଯାଉଛି ଖାଲି ଦେଖିକି। କହୁଛି, ମୁଁ ବହିରେ ଦେଖିଥିଲି, ଏବେ ସତରେ ଦେଖିଲି। ଆଉ ଝିଅକୁ 7 ବର୍ଷ ହେଲା, ସେ କିନ୍ତୁ ଯାଇଥିଲାନି କେବେ। ଆଉ ଯାଇ ବୁଲିଲୁ ବାଘ। ତାପରେ ବାଟରେ ଯାଉ ଯାଉ ଖାଲି ମାଙ୍କଡ଼। ଆଉ ସେତିକି ନାହିଁ, ଯେଉଁ ଆଗରୁ ବନ୍ୟଜନ୍ତୁ ଯେତିକି ଥିଲେ ନନ୍ଦନକାନନରେ, ଆଉ ନାହାନ୍ତି ଏତେ। ଆଉ ସବୁ କାମ ବି ଚାଲିଛି, ସବୁ ଜାଗାରେ କାମ ଚାଲିଛି। ଆଉ ସେ ବାଘ, କୁମ୍ଭୀର, ସାପ, ଅଳ୍ପ କିଛି ସାପ ସବୁ ଦେଖିଲୁ। ଏଠି ସେ କୁମ୍ଭୀର, ଛୋଟ କୁମ୍ଭୀର, ଗୋଟେ କୁମ୍ଭୀର ଅଛି, ଢିଙ୍କିଆ କୁମ୍ଭୀର ଅଛି, ସାପ ଅଛି ସେଠି, ଅଜଗର ସାପ ଦେଖିଲୁ। ମାଙ୍କଡ଼ ମାନେ ସବୁ ବସିଛନ୍ତି ଏଠି। ସେଇ ବାଘ ଦେଖିଲୁ, ବାଘ ବହୁତ ପ୍ରକାର ଆମେ ଦେଖିଛୁ। ଆଉ ଆମେ ଯାଉ ଯାଉ ଗୋଟେ ପଲିଥିନ୍ରେ ଧରିଥିଲେ କ'ଣ ମଟର ଫଟର, ମାଙ୍କଡ଼ ଛଡ଼େଇକି ନେଇଗଲା। ତେଣୁ ସେଠି ତ ସବୁ ଜାଣିଥିବେ, ମାଙ୍କଡ଼ ବହୁତ ଜୁଲୁମ କରୁଛନ୍ତି ଆମ ସହିତ ନନ୍ଦନକାନନର। ବହୁତ ପ୍ରକାର ବାଘ ଦେଖିଲୁ। ବାଘ ଆପଣ ଦେଖିପାରିବେ କେତେ, 10 15ଟା ଖଣ୍ଡେ, ଆମେ 15ଟା 20ଟା ବାଘ ଦେଖିଛୁ। ତାପରେ ଗଲୁ, ଆଉ ସେଠି ଗୋଟେ ବାଘ ଶୋଇଛି, ଏଠି ଗୋଟେ ଏଇ ବାଘ ଶୋଇଛି, ଏଠି ଧଳା ବାଘ, ଏଇଟା ମହାବଳ ବାଘ। ଆଉ ମୋ କ୍ୟାମେରାଟା ଏତେ ଇଏ ନଥିଲା ବୋଲି ଏତେ କ୍ଲିଅର୍ ଦେଖାହେଉନି। ଯାହା ବି ଦେଖାହେଉଛି ଆପଣମାନେ ଦେଖନ୍ତୁ। ଆଉ ଏସବୁ ଦେଖିତେ ତ ଆମକୁ ବହୁତ ଭଲ ଲାଗେ। ସେ ଯାହା ବି ହଉ, ଆମେ ଯାଆନ୍ତି। ଆଉ ଯଦି ଆପଣମାନେ କେହି ଯିବାକୁ ଚାହୁଁଛନ୍ତି, ଏବେ ଟାଇମ୍ ଏବେ ଯାଆନ୍ତୁନି ନିହାତି। ଆଉ 6 ମାସ, 4 6 ମାସ ଛାଡ଼ିକି ଯିବେ, କାହିଁକିନା ଏଠି କାମ ଚାଲିଛି ଆଉ ବହୁତ କିଛି, ମାନେ ବେଶୀ ପଶୁଜନ୍ତୁ ନାହାନ୍ତି। ମାନେ ଯେଉଁ ଆମର ପକ୍ଷୀ ଉଦ୍ୟାନ ଥିଲା ଆଉ କେତେ ପ୍ରକାର ସବୁ ଥିଲା, ସେସବୁ ନାହିଁ। ହାତୀ ସେଇ ଦୁଇଟା, ଏଇଠି ଦେଖନ୍ତୁ, ହାତୀ ରଖିଛନ୍ତି ସେଇ ଦୁଇଟା। ସେଠି ମାଙ୍କଡ଼ ସେଠି ଛିଡ଼ା ହେଇଥିଲି ଦେଖିବା ପାଇଁ ବାଘ, ସେ ମାଙ୍କଡ଼ ତା ପାଖରେ ଛିଡ଼ା ହେଇଛି, ମୋ ପାଖରେ ଛିଡ଼ା ହେଇଛି। ଜିରାଫ ଦେଖିଲୁ, ତିନିଟା ଜିରାଫ ଥିଲା, ବହୁତ ବଡ଼ ବଡ଼। ଆମ ଝିଅ ଦେଖିକି ତ ବହୁତ ଖୁସି ହେଇଯାଉଥିଲା। ଦେଖନ୍ତୁ, ଆମ ଝିଅ କେତେ ଦେଖିକି କେତେ ଖୁସି ହେଇଯାଉଛି। ତା ବାବା ଦେଖାଉଛି, ହଁ ମୁଁ ଖୁସି, କହୁଛି ହଁ ମୁଁ ଖୁସି, ଖାଲି ଡିଆଁ ମାରୁଛି। ମୋ ଝିଅ କିନ୍ତୁ, ବଡ଼ ଝିଅ କିନ୍ତୁ ତାର ବହୁତ ଦୁଃଖୀ। ତାର ତ ଯୁଆଡ଼େ ଗଲେ ଦୁଃଖ। ଆଉ ବୁଲି ତାକୁ ମାନେ ସବୁଆଡ଼େ ଯିବା ପାଇଁ ବାହାରି, ଆଉ କ'ଣ, ମାନେ ଚାଲିଲା ବେଳକୁ ତାକୁ କଷ୍ଟ। ଲୋକ କିନ୍ତୁ ପ୍ରବଳ ହେଇଥିଲେ, ବହୁତ ଲୋକ ହେଇଥିଲେ। ଏଠି ଦେଖନ୍ତୁ ଆମେ ଚାଲି ଚାଲି ଯାଉଛୁ, ମାଙ୍କଡ଼ ସବୁ ମାଙ୍କଡ଼, କିନ୍ତୁ ଏଠି ବହୁତ ସବୁ କଳା ମାଙ୍କଡ଼, ମାନେ ନାଲି ମାଙ୍କଡ଼ କାହିଁ ଏତେ ଦେଖା ହେଉନାହାନ୍ତି। ଗୋଟିଏ ନାଲି ମାଙ୍କଡ଼ ଆମେ ଦେଖିଥିନୁ, ବହୁତ ନାଲି ନାଲି ମାଙ୍କଡ଼। ଆମେ ସେଠୁ ଗଲା ପରେ କୁମ୍ଭୀର ଦେଖିଲୁ। କୁମ୍ଭୀର ତିନି ଚାରି ଜାଗା କୁମ୍ଭୀର ଦେଖିଲୁ, ବହୁତ କୁମ୍ଭୀର। ଝିଅ ବି ଦେଖିଲା, ସାନ ଝିଅ ଦେଖି ସବୁ ମାନେ ତା ଖୁସିଟାକୁ ମୁଁ କେବଳ ଅନୁଭବ କରିବା ପାଇଁ ଯାଇଥିଲି। ମାନେ ଛୋଟ ଛୁଆଙ୍କର ଯେକୌଣସି ଜିନିଷ ସେ ଦେଖିକି ଯେଉଁ ଖୁସି ହେବେ, ସେଇ ଖୁସିଟା ଦେଖିବାକୁ ବହୁତ ଭଲ ଲାଗେ। ସେଇଥିପାଇଁ ତ ବାପା ମା' ସବୁକିଛି ମାନେ ଇଏ କରିଦିଅନ୍ତି, ତ୍ୟାଗ କରିଦିଅନ୍ତି ଛୁଆଙ୍କ ଖୁସି ପାଇଁ। ସିଏ ଗଣ୍ଡା ଦେଖିଲା, ଜିରାଫ ଦେଖିଲା, ସେଠି ଦେଖିଲେ କଇଁଚ ଦେଖିଲା, ସାପ ଦେଖିଲା। ସିଏ ଦେଖିକି ଯେଉଁ ଖୁସି ହେଉଥିଲା, ସେ ଖୁସିଟାକୁ ମୁଁ ନିଜେ ଅନୁଭବ କଲି। ଆପଣମାନେ ବି ଜାଣିଥିବେ, ଆପଣଙ୍କର ପିଲାକୁ ଯାହାକୁ ନେଇକି ଯାଇଥିବେ ବୁଲେଇତେ, ସେ କେତେ ଖୁସି ହେବ, ବହୁତ ଭଲ ଲାଗିବ। ଆଉ ଆମ ମମତା ବି ବହୁତ ଖୁସି ହେଉଥିଲା ଦେଖିକି। ସିଏ ବି ଯାଇଥିଲାନି, ବହୁତ ଦିନ ହେଲା ଯିବ ବୋଲି କହୁଥିଲା, ଯାଇଥିଲାନି। ମୋର ସିଏ ବହୁତ ଫଟୋ ଉଠେଇଛି, କହୁଛି ଦିଦି ଆସ ଫଟୋ ଉଠେଇବା। ଆଉ ଏଠି ବି ମୋର ତିନି ଚାରିଟା ଫଟୋ ଉଠେଇଛି। ଆମ ସବୁବେଳେ ଜଏଣ୍ଟ ଫ୍ୟାମିଲି ବୋଲି ମୁଁ ସବୁବେଳେ ଗର୍ବ କରେ ଯେ ଯାହା ହଉ ଆମେ ସାଙ୍ଗରେ ଅଛୁ। ମୋ ମାନେ ଶାଶୁ ଶ୍ୱଶୁର 10-15 ବର୍ଷ ହେଲା ଗଲେଣି, ଆଉ ତାପରେ ମୁଁ ଦିଅର ବାହାଘର କଲିଣି 7 ବର୍ଷ ହେଲା। ସେମାନେ ଯାଉ ଆମେ ସାଙ୍ଗରେ ଅଛୁ। ଆଉ ମୋର ଯାଆ ବି ବହୁତ ସପୋର୍ଟ କରେ ମୋତେ, ମାନେ ସିଏ ବି ମୋତେ, ସିଏ ମୋତେ ବହୁତ ସପୋର୍ଟ କରେ ବୋଲି ମୁଁ ମୋତେ ଭଲ ଲାଗେ। ମାନେ ସମସ୍ତେ କୁହନ୍ତି କେମିତି ତୁ ତୋ ଯାଆକୁ ସାଙ୍ଗରେ ନେଇକି ଅଛୁ, କିନ୍ତୁ ମୁଁ ଭାବେ ଯେ ମୁଁ ମୋ ଯାଆକୁ ସାଙ୍ଗରେ ନେଇକି ନାହିଁ, ଯାଆ ମୋତେ ସାଙ୍ଗରେ ନେଇକି ଅଛି। ସେ ସାନ ମୁଁ ବଡ଼, ଆଉ କିନ୍ତୁ ସିଏ ମୋତେ ମୁଁ ବଡ଼ ହିସାବରେ ମୋତେ ଯେତିକି ସମ୍ମାନ ଦେବା କଥା, ଯେତିକି ଭଲ ପାଇବା କଥା, ଯେତିକି କର୍ତ୍ତବ୍ୟ କରିବା କଥା କରେ। ଆଉ ମୋ କଥା ମୁଁ ତ ନିଜେ କହିବିନି, ସିଏ କହିବ ମୁଁ ତା ପ୍ରତି କ'ଣ କର୍ତ୍ତବ୍ୟ କରିଛି କି ନ କରିଛି। ତାପରେ ଆସିଗଲୁ ଏଠି କଇଁଚ ଦେଖିବାକୁ। ବହୁତ କଇଁଚ ଦେଖିଲେ, କେତେ ସୁନ୍ଦର ଗୋଟେ କଇଁଚ ଏପଟେ ଉଠି ଯାଇଥିଲା ସେତେବେଳେ ଦେଖେଇଥିଲି, ସେଇଟା ଏପଟେ ବୁଲିକି ପଇଲା ଖସିରିକି ଆସିକି। ସେଇଟା ଗୋଟେ ଭଲ ଦୃଶ୍ୟ, ସେଇଟା ମୁଁ ଆଉ କ୍ୟାପଚର୍ କରିପାରିଲିନି। ଆଉ ଯାହା କଥା କହୁଥିଲି ଯେ ସାଙ୍ଗରେ ସବୁ ଏବେ ଅଲଗା ରହୁଛନ୍ତି, ଏ ଯେମିତି ଶାଶୁ ଶ୍ୱଶୁରଙ୍କ ଠାରୁ ବି ଅଲଗା ହେଇଯାଉଛନ୍ତି। ଆଉ ମୁଁ ମୋ ଯାଆକୁ ବୁଝାଏ ଯେ ତୁ ନିଜେ ଆମେ ସାଙ୍ଗରେ ରହୁଛନ୍ତି, ତୋତେ ଯଦି କହୁଥିବେ ଇଏ ସାଙ୍ଗରେ ରହୁଛନ୍ତି, ତୋତେ ବି କେତେ ପ୍ରଶଂସା କରୁଥିବେ ଯେ ଇଏ ଯାଆକୁ ସାଙ୍ଗରେ ନେଇକି ରହିଛି। ତେଣୁ କରିକି ଆମେ ତ ଦୁଇ ଜଣ, ଆଉ ଆମର ଏଠି ତ ଭାଇ ଭଗାରି ନାହାନ୍ତି, ଆମେ ଦୁଇ ଜଣ କ'ଣ ସାଙ୍ଗରେ ରହିପାରିବାନି ନା? ସେ କହିଲା ହଁ, କାହିଁକି ରହିପାରିବାନି, ଆଉ କ'ଣ ଅସୁବିଧା ଅଛି? ଯାହା ହଉ ଠାକୁରଙ୍କ ଦୟାରୁ ଆଶୀର୍ବାଦରୁ ଆମେ ସାଙ୍ଗରେ ଅଛୁ। ତାପରେ ଆସିଲୁ, ତାପରେ ଆସିଲୁ ଆମେ କ'ଣ ଯେଉଁ ନନ୍ଦନକାନନ ରୋପୱେ ଅଛି, we ଅଛି, ସେଇଆକୁ ଆମେ ସବୁ ବର୍ଷ, ମୁଁ ସବୁ ବର୍ଷ ଯାଏ। ଆମେ ମାନେ ମୁଁ ଯାଇଛି ବୋଧେ ପ୍ରାୟ ବାହାଘର, ତା ବାହାଘର ପାଖରୁ ଥରେ ଖଣ୍ଡେ ଯାଇଛି କି ଯାଇନି ବୋଧେ, ତା ପୂର୍ବରୁ ଯାଇନି। ମୁଁ କେବେ ବସି ନାହିଁ, ଦୁଇଥର ତିନିଥର ଖଣ୍ଡେ ଯାଇଛି ନନ୍ଦନକାନନ, କିନ୍ତୁ ବସି ନାହିଁ। କିନ୍ତୁ ଏଇଥର ଇଚ୍ଛା ହେଲା ଟିକେ ବସିବା ପାଇଁ, କାହିଁକିନା ମୋ ଯାଆର ଭଉଣୀ ଆସିଥିଲା। ସିଏ କହିଲା ଦିଦି ବସିବା। ମୁଁ କହିଲି ହଉ ତାହେଲେ ବସିଯିବା। ଆଉ ଆମେ ଯାଇକି ବସିଲୁ ସେ ରୋପୱେର, ବହୁତ ମଜା ଉଠେଇଲୁ, ଭଲ ଲାଗିଲା। ମୁଁ ଭାବୁଥିଲି ମୋତେ ଡର ଲାଗେ, ମୁଁ ଦୋଳି ଫୋଳିରେ କିଛି ବସେ ନାହିଁ, ଭାବିଲି ଡର ଲାଗିବ, କିନ୍ତୁ ଡର ଲାଗିଲାନି, ବହୁତ ସ୍ମୁଥଲି ଗଲା। ଆଉ ତାପରେ ତଳୁ ସେ ଉପରୁ ଦେଖିକି ତଳକୁ ଯେଉଁ ଭିୟୁଟା ଦେଖାବାକୁ ବହୁତ ବଢ଼ିଆ ଲାଗୁଛି, ଆଉ ସେମିତି ମୁଁ କେବେ ଦେଖିନଥିଲି। ଦେଖନ୍ତୁ କେତେ ସୁନ୍ଦର ଭିୟୁଟା ଲାଗୁଛି ତଳକୁ। ଆଉ ମା ଛୁଆ ସମସ୍ତେ, ଝିଅ ଗଲା, ମୁଁ ସାନ ଝିଅ, ମୁଁ ବଡ଼ ଝିଅ, ମୋ ଭଉଣୀ, ସେ ଯେଉଁ ଯାଆର ଭଉଣୀ, ଆମେ ସବୁ ଗଲୁ ଯାଇକି ବୁଲିକି ଆଇଲୁ। ଯାଆ କିନ୍ତୁ ଗଲାନି, କହିଲା ମୋତେ ଡର ମାଡ଼ିବ, ମୁଁ ଯିମି ନାହିଁ। କି ଦିଅର ବି ଗଲେନି, କହିଲେ ହେ ମୁଁ ବସିମି ନାହିଁ। ଆଉ ସିଏ ବି ଗଲେନି। ଆମେ ଦୁଇ ଜଣ ଗଲୁ, ଆମେ ଚାରି ଜଣ ଗଲୁ ମା ଛୁଆ, ଯାଇକି ବୁଲିକି ଆସିଲୁ। ମୁଁ ତ ଭାବୁଥିଲି ଡର ଲାଗିବ, ପୁରା ସ୍ମୁଥଲି ଗଲା ଆସିଲା। ମଝିରେ ଟିକେ ବନ୍ଦ ହେଇଯାଇଥିଲା, ମୁଁ ଭାବିଲି ବୋଧେ ବନ୍ଦ ହେଇଗଲା କାହିଁକି, ଛୁଆମାନେ ଡରିଲେ। ମୁଁ କହିଲି ନା ନା, ସାଙ୍ଗେ ସାଙ୍ଗେ ଆମେ ପଳେଇବା, ବନ୍ଦ ହେଇଥିବ କ'ଣ ପାଇଁ, ବୋଧେ କିଏ ଓହ୍ଲଉଥିବ କି ଚଢ଼ୁଥିବ। ତେଣୁ କରିକି ଆମେ ସବୁ ଗଲୁ, ଯାଇକି ସମସ୍ତେ ସେଲଫି ଉଠାଉଥିଲେ, ଫଟୋ କରୁଥିଲେ, ଭିଡ଼ିଓ କରୁଥିଲେ, ଆମେ ବି ଗଲୁ। ବହୁତ ଭଲ ଲାଗିଲା, ଗୋଟେ ନୂଆ ଅନୁଭୂତି ପାଇଲୁ ଯେ ହଁ ଆମେ ଏବେ ରୋପୱେରେ କେବେ ବସିଥିଲୁନି, ଏ ବସିକି ଏଥର ଗୋଟେ ନୂଆ ଅନୁଭୂତି ପାଇଲୁ। ସବୁ ଜିନିଷ ଯେ ଜିନିଷ ଆମ ହାତ ପାହାନ୍ତାରେ ଆମେ କରିପାରିବା, ଆମେ ନିହାତି କରିନେବା ଦରକାର। କାହିଁକିନା ଆଜି ଅଛି ଜୀବନ, କାଲିକି ନାହିଁ। ତେଣୁକରି ଆମେ ଯେତିକି ପାରିବା, ତା ବୋଲି ନୁହେଁ ନା ଆମେ ଲୋନ୍ ଧାର କରିକି କିଛି ଖୁସି ମାନେ ବଟୁରିବା, ସେମିତି ନୁହେଁ। ଆମେ ଆମ ଆୟତରେ ଯେତିକି ହେଇପାରିବା, ଆମେ ନିଶ୍ଚିତ କରିବା ଆଉ ସେ ତା'ର ମାନେ ଉପଭୋଗ କରିବା। ଆଉ ସବୁ ତ କାମ ଚାଲିଛି, ଦେଖୁଛନ୍ତି, ସବୁ ସଫାସଫି ହେଉଛି। ବହୁତ ଦଳ ହେଇଛି, ସଫାସଫି ହେଉଛି। ତା ତଳୁ ଉପରୁ ତଳୁ ଭ୍ୟୁଟା ବହୁତ ବଢ଼ିଆ ଲାଗୁଥିଲା। ମୁଁ ଟିକେ ନେଇଯିବା। ଏବେ ଯାଇଥିଲୁ ଯେଉଁ, ସେତେବେଳେ ଫେରିଲେ, ଏବେ ଫେରୁଛୁ ଆମେ। ଫେରିଲୁ, ଫେରିକି ଗଲେ ବହୁତ ବହୁତ କମ୍ ସମୟ ଭିତରେ ଫେରି ଆଇଲୁ। ସେପଟ ରୁପେ ସେପଟର ଯେଉଁ ଷ୍ଟପେଜଟା ଅଛି, ସେଠି ଗୋଟେ ଗାର୍ଡ଼େନ୍ ଅଛି। ସେ ଗାର୍ଡ଼େନ୍ ପାଇଁ ଟିକେଟ୍ କାଟିଥିବା ଦରକାର 20 ଟଙ୍କା। ଆମେ ଜାଣିପାରୁଥିଲୁନୁ। କହିଲି, ଗାର୍ଡ଼େନ୍, କେଉଁ ଗାର୍ଡ଼େନ୍? ଆମେ ଜାଣିନାହୁଁ ନା, ଆଗରୁ କେବେ ଯାଇନୁ। ସେଥିପାଇଁ ମୁଁ ଆଉ କାଟିଥିଲିନି ଟିକେଟ୍। ଆମେ ଆଉ ଯାଇପାରିଲୁନି। ଆମେ ନେକ୍ସଟ ଟାଇମ୍ ଆସିଲେ ଆମେ ସେ ଗାର୍ଡ଼େନଟାକୁ ଦେଖିବା। କିନ୍ତୁ ଉପରୁ ତଳକୁ ଦେଖିଲା ବେଳକୁ ଭ୍ୟୁଟା କେଡ଼େ ସୁନ୍ଦର ଦେଖାହେଉଛି, ଦେଖନ୍ତୁ। ତେଣୁକରି ଆପଣ ଯେତେବେଳେ ଯାଉଛନ୍ତି, ସେ ରୋପୱେରେ ବସନ୍ତୁ, ଟିକେ ମାନେ ଉପଭୋଗ କରନ୍ତୁ ସେ ମୁହୂର୍ତ୍ତକୁ। ତାପରେ ଆସିଲୁ। ଫେରି ଆସିଲା ପରେ ଦେଖିଲୁ ହରିଣ। ଆମେ ତ ମୁଁ ବି 10 ବର୍ଷ ତଳରେ ଯାଇଥିଲି, ଏଇଠି ହରିଣ ବହୁତ ଥିଲେ। ଏଥର ବି ବହୁତ ଅଛନ୍ତି। ମୁଁ ଭାବୁଛି, ସେଇଦିନଠୁ ସେ ହରିଣ ଗୁଡ଼ା କ'ଣ ହେଇଥିବେ, କୁଆଡ଼େ ଯାଇଥିବେ, କୁଆଡ଼େ ଲୋକ ଗୁଡ଼ା ନେଇକି ମାରିକି ଖାଇ ଦେଉଛନ୍ତି, ଏ ଭାବୁଛି। କିନ୍ତୁ କ'ଣ କରୁଥିବେ, ସେମାନେ ଜାଣିଛନ୍ତି। ଆଉ ଆସିଲେ ଏଇ ଗୋଟିଏ ନାଲି ମାଙ୍କଡ଼ କଥା କହୁଥିଲି ନାଇଁ, ଦେଖନ୍ତୁ, ଏଇ ଗୋଟିଏ ନାଲି ମାଙ୍କଡ଼ ଆମେ ଦେଖିଲୁ, ନହେଲେ ସବୁ କଳା ମାଙ୍କଡ଼। ତାପରେ ଆମେ ଫେରିଲୁ। ଫେରିଲା ବେଳକୁ ଯାଇ ଗନୁ ଆଉ ଗୋଟେ ଉଦ୍ୟାନକୁ। ସେଟାର ମୁଁ ଯାଇନାହିଁ ଅବଶ୍ୟ, ସେମାନେ ଛୁଆମାନେ ଯାଇଥିଲେ, ବୁଲିକି ଆଇଲେ। ଆଉ ଫେରିଲା ବେଳକୁ ଦେଖିଲେ ଭିଡ଼, ଦେଖୁଛନ୍ତି କେତେ ପ୍ରବଳ ଭିଡ଼, ବହୁତ ଭିଡ଼। ତାପରେ ଏଇଟା ଆମେ ଫେରିଲା ବେଳକୁ ଆସିଲୁ, କହିଲି ଟିକେ ନନ୍ଦନକାନନ ଯେଉଁ ଇଏଟା, ସେଠି ଫଟୋ ଉଠେଇବା କଥା। ଚାଲି ଚାଲି ବହୁତ ବୋର୍ ବୋର୍ ଲାଗିଲାଣି, ଥକି ଗଲୁଣି, ସେଇଥିପାଇଁ ଆମେ ଚାଲିକି ପଳେଇ ଆସିଲୁ। Bye bye. ଆସିଲା ବେଳେ ନନ୍ଦନକାନନ, ତାପରେ ସରିଗଲା ନନ୍ଦନକାନନ, ବାଏ ବାଏ। ଆଇଲା ବେଳକୁ ଝିଅ କ'ଣ କଲା ନା ଟ୍ରେନ୍ ଅଟକେଇଲା। ଟ୍ରେନ୍ରେ ବସିକି ଆସିଲୁ। ତାପରେ ଯେଉଁ ଫଟୋ ଗୁଡ଼ା ଆମେ ନେଇଥିଲୁ, ଆପଣମାନେ ଟିକେ ଦେଖିଦିଅନ୍ତୁ। Bye bye.